ଆଉ କାଲି ଯେଉଁଭଳିଆ ଏଭଳିଆ ଦୁର୍ଘଟଣା ଘଟିଛି ଆଉ ସେଟାକୁ ଏବେ ପର୍ଯ୍ୟନ୍ତ ବି ଆମେ ଭୁଲି ପାରୁନୁ। ଆଗରୁ କୁ ମଧ୍ୟ ଏମିତି ଦୁର୍ଘଟଣା କାହା ସହିତ ନ ଘଟୁ। ସିଏ କେନ୍ଦୁଝର ମାଟିର ପୁଅ ହେଇଥିଲେ ବି ଓଡ଼ିଶା ମାଟି ଆଜି ତାଙ୍କ ପାଇଁ ଝୁରୁଛି। ଆଉ ସିଏ TRP ପାଇଁ ନୁହଁ, ନିଜ ଜୀବନକୁ ସେ ସବୁବେଳେ ଲୋକଙ୍କ ପାଇଁ ବନ୍ୟା ହଉ ବାତ୍ୟା ହଉ ଯାଇକି ଗ୍ରାଉଣ୍ଡରେ ରିପୋର୍ଟିଂ କରନ୍ତି। ଆଉ ଯଦି ଏଇଟା ଫାର୍ଷ୍ଟ ଟାଇମ୍ ହେଇଥାନ୍ତା ଆମେ TRP ପାଇଁ କହିଥାନ୍ତେ, TRP ପାଇଁ ନୁହଁ, ସିଏ ଲୋକଙ୍କୁ ସାଧାରଣ କଥା କହନ୍ତି କିପରି ଅବସ୍ଥା ସେଇଟା ଜଣେଇବାକୁ ଚାହାନ୍ତି, ସେଇଥିପାଇଁ ସେ ଯାଇଥିଲେ କାଲି। ଆଉ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି ସେଇଟାକୁ ଆମେ କେବେ ଭୁଲି ପାରିବୁନି, ତାଙ୍କ ଜାଗା କେହି ନେଇପାରିବେନି। ଓଡ଼ିଶା ମାଟି ଆଜି ତାଙ୍କୁ ଝୁରୁଛି, ସେଇଭଳିଆ ପୁଅ ଓଡ଼ିଶା ମାଟିରେ ଜନ୍ମ ହେଇଥିବାରୁ ଆମେ ଗର୍ବିତ। ଆଉ ଯେଉଁ ଆମର ମୁର୍ମୁ ଭାଇ ସିଏ ଓଡ୍ରାଫରେ ଥିଲେ, ସେ ଜଣେ ଶହୀଦ ହେଲେ, ଆମ ମାନେ ଗୋଟେ ଆଜିକାଲି ଲୋକମାନେ ଗୋଟେ ମଣିଷର ବି ଦୁର୍ଘଟଣା ହେଲେ ଅନଉନାହାନ୍ତି ପଳଉଛନ୍ତି, କିନ୍ତୁ ସିଏ ଜଣେ ନିରୀହ ଜୀବଜନ୍ତୁ ହାତୀ ପାଇଁ ସେଠି ତାଙ୍କର ବଳିଦାନ ଦେଇଛନ୍ତି, ସେଇଟା ଅପୂରଣୀୟ। ଆଜି ତାଙ୍କୁ ଆମେ ଝୁରୁଛୁ, ତାଙ୍କ ପାଇଁ ଆମେ ଏଠି ଶୋକସଭା କରିଛୁ, ଆମେ ଲୋକଙ୍କୁ ଜଣେଇବାକୁ ଚାହୁଁଛୁ ଏଇଭଳିଆ ଆମର ଜଣେ ବୀର ଯବାନଙ୍କୁ ଆମେ ହରାଇ ଆମେ ଅତ୍ୟନ୍ତ ଦୁଃଖିତ। ଦେଖନ୍ତୁ, ସାମ୍ବାଦିକତା ଜୀବନ ଏତେ ସହଜ ନୁହଁ। ସେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଗୋଟେ ସମ୍ବାଦ, ଗୋଟେ ଭଲ ଖବର ଆଣିବା ପାଇଁ ଯେଉଁଭଳିଆ ସେ ପରିଶ୍ରମ କରନ୍ତି, ଯେଉଁଭଳିଆ କି ବହୁତ ବହୁତ ଜାଗାରେ ବହୁତ ପରିସ୍ଥିତିର ସାମ୍ନା କରନ୍ତି, ସେଇଟା ଆଉ କଷ୍ଟକର ଜିନିଷଟା। ସେଇଟା ସେ ଯେଉଁଭଳିଆ କରିଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇ ଯାଇଛନ୍ତି ଗୋଟେ ସମସ୍ତଙ୍କ ପାଖକୁ ଗୋଟେ ସାମ୍ନାକୁ ଆଣିବା ପାଇଁ, ଯେ ଗୋଟେ ସାଧାରଣ ଜୀବନ ଗୋଟେ ଜନ୍ତୁଙ୍କ ପାଇଁ, ଏଇଟା ବହୁତ ଗର୍ବର କଥା। ସାମ୍ବାଦିକତା ଜୀବନ ଏତେ କଷ୍ଟ ନୁହଁ, ଏ ବହୁତ ବିପଦ ଥାଏ। ଆଜି ବହୁତ ଦୁଃଖ ପ୍ରକାଶ କରୁଛୁ ଯେ କି ଜଣେ ସାମ୍ବାଦିକ ଭାଇ ଆମ ଗଣରେ ନାହାନ୍ତି, ଯେ ଓଡ଼ିଶା ପାଇଁ ସେ ବହୁତ ଜାଗାରେ ବହୁତ କଠିନ ପରିଶ୍ରମ, ମାନେ ଯେଉଁ କଠିନ ଜାଗାକୁ ଯାଇକି ରିପୋର୍ଟିଂ କରନ୍ତି। ଆଉ ସେ ଯେଉଁ ଜାଗାକୁ ଯାଇଥିଲେ, ଯେଉଁ ହାତୀ ଜଣେ ଗୋଟେ ହାତୀ ସାଧାରଣ ଗୋଟେ ଜନ୍ତୁଙ୍କ ପାଇଁ ଏତେ ଜୀବନକୁ ବାଜି ଲଗେଇ ଯାଇଥିଲେ, ଏଇଟା ହେଉଛି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଏଠି ଦେଲୁ। ଆଉ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆମେ ତାଙ୍କୁ ଝୁରୁଛୁ।